ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମାତେ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ, ମହତ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର ପ୍ରୋଗ୍ରାମରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶରତର କାଶତଣ୍ଡି ଫୁଲେ ଫୁଲେ ଅଶିଣ ଆସିଛି, ଆଉ ଏଇ ଅଶିଣରେ ଆସିଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ସେ ଅଭୟଦାୟିନୀ, ସେ ସଂହାରକାରିଣୀ, ପାପୀ ଓ ଦୁଷ୍ଟମାନଙ୍କୁ ନାଶ କରି ଏଇ ଜଗତରେ ଧର୍ମ ସଂସ୍ଥାପନାର୍ଥାୟ ସେ ସବୁବେଳେ ଯୁଗେ ଯୁଗେ ଆମ ପାଇଁ ଅବତରି ଆସିଛନ୍ତି ଏଇ ଧରାପୃଷ୍ଠକୁ। ସେଇ ଜଗତ ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଏଇ ଜୀବନର ସ୍ୱର କାର୍ଯ୍ୟକ୍ରମ। ଆଜି ଏଇ ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ କବିତା ଶିମିଳି ଫୁଲ, କବି ଅମରେନ୍ଦ୍ର ଚୌଧୁରୀ ଓଝା। କବିତା ଶିମିଳି ଫୁଲ। ମୁଁ କେବେ କାହା ବଗିଚାରେ ଗୋଲାପ ପରି ଯତ୍ନ ପାଇନି କି କେହି ମୋତେ ଆଦରରେ ତା ଅଗଣାରେ ସଜେଇ ଦେଇନି କାକ୍ଟସ୍ କି କ୍ରୋଟନଟିଏ ପରି। କେଉଁ ସୁନ୍ଦରୀ ନାରୀର ଘନ କୁନ୍ତଳରେ ମୁଁ ଶୋଭା ପାଇନି ମଲ୍ଲି କି ମାଳତୀ ଫୁଲ ପରି। ହଁ, କେବେ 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 ରାସ୍ତାରେ ଗଲାବେଳେ କେହି କେହି ଆମୋଦିତ ହେଇଛନ୍ତି ମୋ ଗୋଲାପୀ ଚେହେରା ଦେଖି। ମନେ ମନେ କହିଛନ୍ତି, ଖୁବ୍ ସୁନ୍ଦର ଲାଗୁଛି ଏଇ ଶିମିଳି ଫୁଲ। ମୋ ସୁରଭିରେ ହୁଏତ ମୁଁ ପୁଲକିତ କରିପାରିନି କାହାକୁ ଜୁଇ, ଯାଇ କି ହେନା ଫୁଲ ପରି। କାମିନୀ ପରି ମତୁଆଲା କରିପାରିନି କାହାକୁ ମୋ ସୁଗନ୍ଧିରେ। ଫୁଟିବା ଯଦି ଫୁଲର ଧର୍ମ, ମୁଁ ଫୁଟିଛି, ଫୁଟୁଥିବି ଏମିତି ବାଟ ଚଲା କ୍ଳାନ୍ତ ପଥିକର ଓଠ ଧାରେ ଗାରେ ଗୋଲାପୀ ହସ ପାଇଁ। କେବେ କରିବିନି ଦୁଃଖ ତୁମେ ମୋତେ ଆପଣାର କରିନ ବୋଲି। ଯଦି ଏମିତି ପରିତ୍ୟକ୍ତା ନାରୀଟିଏ ପରି ନିସଙ୍ଗ ହୋଇ ରାଜରାସ୍ତାରେ ଜୀବନ ବିତେଇବାକୁ ଅଛି ମୋ କପାଳରେ ଲେଖା, ତେବେ ଚିରଦିନ ଫୁଟୁଥିବି ଏମିତି ରକ୍ତିମ ହୋଇ। ଶୂନ୍ୟ ଆକାଶକୁ ଚାହିଁ କରିବି ମୁଁ ଅନନ୍ତ ପ୍ରତୀକ୍ଷା, କେବେ କାଳେ ପଥିକଟେ ହେଇ ଯିବ ତୁମେ ଏଇ ବାଟ ଦେଇ, ପାଇଯିବି ତୁମର ମୁଁ ଦେଖା। ଶ୍ରୋତା ବନ୍ଧୁ, ଆଜି ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ କବିତା ଶିମିଳି ଫୁଲ। ପଢ଼ି ଶୁଣାଉଥିଲି ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା, ପିରହାଟ ବଜାର, ଭଦ୍ରକ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।